ସାଙ୍ଗମାନେ ବେଳେବେଳେ ଦେହ ବହୁତ ଅସୁସ୍ଥ ଥାଏ, ସେଥିପାଇଁ କିଛି ବି ଖାଇବା ପାଇଁ ପାଟିକୁ ଭଲ ଲାଗେ ନାହିଁ। ତ ସେଇ ଟାଇମ୍ରେ ଆମମାନଙ୍କୁ ଇଚ୍ଛା ହୁଏ କିଛି ରାଗ ରାଗ ଆଉ ଖଟା ଖଟା ଜିନିଷ ଖାଇବା ପାଇଁ। ତ ସେଥିପାଇଁ ମୋର ମନେ ପଡ଼ିଲା ମୋ ବୋଉର ପିଲାଦିନର ଏଇ ରେସିପି, ଯେଉଁଟାକି ହେଉଛି ଆଳୁ ଚାରୁ ଆଉ ଓଉ ପଡ଼ିକି ଗୋଟେ ବେସର ତରକାରୀ କରାଯାଏ। ତ ମୋର ମନେ ପଡ଼ିଗଲା, ତ ମୁଁ ଆଜି ସେଇଟା ବନେଇଛି। ଯେହେତୁ ପାଟିକୁ କିଛି ବି ଖାଇବା ପାଇଁ ଭଲ ଲାଗୁନି ଏଇ ସମୟରେ, ତ ମୁଁ ଆଳୁ ଚାରୁକୁ ଭଲ ଭାବରେ କାଟି ପରିଷ୍କାର ଧୋଇ ସେଥିରେ ଟିକେ ତେଲ ଫୁଟଣ ଆଉ ପିଆଜକୁ ଭଲ ଭାବରେ ଜାରିକି ଆଳୁ ସାରକୁ ପକାଇଦେଲି। ତାପରେ ଲୁଣ ହଳଦୀ ଦେଇ ତାକୁ ଟିକେ ଭଲ ଭାବରେ ଭାଜିଦେଲି। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେଲି। ମସଲାକୁ କିଛି ସମୟ କଷିଲା ପରେ ମୁଁ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲା ପରେ ମୁଁ ଆଗରୁ ଭାଜିକି ରଖିଥିବା ଓଉକୁ ସେଥିରେ ପକାଇଦେଲି। ତାପରେ ତାକୁ କିଛି ସମୟ ଫୁଟିବା ପରେ ମୁଁ କାଢ଼ି ନେଲି। ତ ତରକାରୀଟି ବହୁତ ଟେଷ୍ଟି ଲାଗେ। ଆପଣଙ୍କ ପାଟିକି ଯେତେବେଳେ ବି କିଛି ବି ଭଲ ଲାଗିବନି ଖାଇବା ପାଇଁ, ଆପଣ ଏଇ ଓଉ ସାରୁ ଆଳୁ ତରକାରୀ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ସାଙ୍ଗମାନେ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।